ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ଦିଆଯାଉଛି ଛତୁଆ। ପ୍ରଥମେ କିନ୍ତୁ ଏହି ଛତୁଆର ଅବସ୍ଥାକୁ ଟିକିଏ ଦେଖନ୍ତୁ। ଛତୁଆରୁ ପୁଣି ବାହାରୁଛି ଭଣ ଭଣ ପୋକ। ଏଠାରେ କୁନି କୁନି ପିଲାଙ୍କ ପେଟକୁ ଯିବା ପାଇଁ ପ୍ରସ୍ତୁତ କରାଯାଇଛି ଏଭଳି ପ୍ରକାରର ଛତୁଆ। ହଁ ଆଜ୍ଞା, ଏକଥା ଆମେ କହୁନୁ। ପିଲାଙ୍କୁ ଦିଆଯାଇଥିବା ଏହି ଛତୁଆ ପ୍ୟାକେଟରୁ ବାହାରୁଥିବା ପୋକର ଦୃଶ୍ୟ ହିଁ ବୟାନ କରୁଛି ଏହାର ଚିତ୍ର। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ତରଫରୁ କୋମଳମତି ଶିଶୁମାନଙ୍କ ବିକାଶ ପାଇଁ ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଏଠାରେ କିନ୍ତୁ ଚାଲିଛି ପୁରା ଘୋଟାଲା। ହଁ ଆଜ୍ଞା, ଏଭଳି କିଛି ଛତୁଆ ଘୋଟାଲା ଚଳାଇ ଆସୁଛନ୍ତି କିଛି ଛତୁଆ ଯୋଗାଣକାରୀ ସଂସ୍ଥା। ଅଧିକ ଦୁଇ ପଇସା ଲାଭର ଲାଳସାରେ ଏଠାରେ କରାଯାଉଛି ନିମ୍ନମାନର ଛତୁଆ ଯୋଗାଣ। ଏମିତି କାମ କରି କୁନି କୁନି ନିରୀହ ଶିଶୁମାନଙ୍କର ଜୀବନକୁ ନେଇ ଖେଳ ଖେଳୁଛନ୍ତି ଏଭଳି ଦଲାଲମାନେ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବରୀ ବ୍ଲକରେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ 4 ନମ୍ବର ଅଙ୍ଗନବାଡି କେନ୍ଦ୍ରରୁ ଆସିଲା ଏହି ଘଟଣା। ଏଭଳି ଏକ ବ୍ୟାପକ ଅନିୟମିତତାର ଅଭିଯୋଗ ଆଣିଛନ୍ତି ଖୋଦ୍ ଅଭିଭାବକମାନେ। ଆମ ପିଲା ଯେଉଁ ପଢ଼ୁଛନ୍ତି, ଯେଉଁ ଅଣ୍ଡା ଛତୁଆ ଦିଆହେଉଛି, ଯେଉଁ ଛତୁଆରୁ ପୋକ ବାହାରୁଛି, ସେମାନେ ଖାଇ ପିଇ ପାରୁନାହାନ୍ତି। ସେଥିପାଇଁ ଫୋକଡ଼ା ହେଉଛି ସବୁ। ଅଧେ ଅଣ୍ଡା ବି ପଚା ବାହାରୁ ଆଉ ଅଣ୍ଡା ବି ପଚା ବାହାରୁଛି। ହଁ, ଜଣେଇଛୁ, ମ୍ୟାଡ଼ାମକୁ ଜଣେଇଛୁ। ମ୍ୟାଡ଼ାମ କହିଲେ ଯେ ଏ ବିଷୟରେ କିଛି କହୁନାହାନ୍ତି। ଆଜି କ୍ଲାସ୍ ହେଇନି, କ'ଣ ପାଇଁ ହେଇଛି ସେଇଟା ତ ପଚାରିଲେ ବି କହୁନାହାନ୍ତି। ତାପରେ କ୍ଲାସ୍ ସବୁଦିନ ହେବା କଥା ନା। କ୍ଲାସ୍ ହେଉଛି ଯଦି ଗୋଟେ ଦିନ, 4-5 ଦିନ ପରେ ପୁଣି ହେଉଛି। ମୋ ପିଲା ଅଙ୍ଗନବାଡ଼ିରେ ଅଛନ୍ତି। ତାପରେ ଛତୁଆ ମିଳୁଛି, ଛତୁଆରୁ ବାଲି, ତାପରେ ହେଉଛି ପୋକ ବାହାରୁଛି, ଖଦଡ଼ ବାହାରୁଛି। ଆମ ପିଲାମାନେ ବି ଖାଉନାହାନ୍ତି। ଆମ କୁକୁର ବି ଦେଲେ ବି ଖାଇବେନି। ଅଭିଯୋଗ ଅନୁଯାୟୀ, ଏହି କେନ୍ଦ୍ରରେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ବଦଳରେ ଦିଆଯାଉଛି ଅପମିଶ୍ରିତ ଓ ପୋକ ସାଲୁବାଲୁ ହେଉଥିବା ନିମ୍ନମାନର ଛତୁଆ, ଯାହାକି ଆଦୌ ଖାଦ୍ୟ ଉପଯୋଗୀ ନୁହେଁ, ଯାହାକୁ ଖାଇଲେ ଶିଶୁମାନେ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହେବାର ସମ୍ଭାବନା ରହିଛି। ତେବେ ଏଠାରେ ସରକାରୀ ନିୟମ ଅନୁଯାୟୀ ଶିଶୁମାନଙ୍କ ପାଇଁ ଆସୁଥିବା ପ୍ରତ୍ୟେକ ଖାଦ୍ୟରେ ପ୍ରସ୍ତୁତି ଏବଂ ଏହାର ଅବଧି ତାରିଖ ରହିବାର ନିୟମ ରହିଥାଏ। କିନ୍ତୁ ଏହି ଛତୁଆମାନଙ୍କରେ ନା ଅଛି ପ୍ରସ୍ତୁତି ତାରିଖ, ନା ରହିଛି ଅବଧି ତାରିଖ। ଆଉ ଏଭଳି ସ୍ଥଳେ ଏହି ଖାଦ୍ୟର ମାନକୁ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ସୂଚନା ଅନୁସାରେ, ଏହି ଅଙ୍ଗନବାଡି କେନ୍ଦ୍ରକୁ ଛତୁଆ ଯୋଗାଇ ଆସୁଛନ୍ତି ମା ଚଣାଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ ସଂସ୍ଥା। ତେବେ ଛତୁଆ ପ୍ରସ୍ତୁତି ଦାୟିତ୍ୱରେ ଥିବା ମା ଚଣାଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ ଏପରି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ଆସୁଛନ୍ତି। ଏପରି ଭାବେ ନିମ୍ନମାନର ଛତୁଆ ପ୍ରସ୍ତୁତ କରିଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ଛତୁଆଟା ମିଳୁଛି, ସେ ଛତୁଆଟା ବିଲକୁଲ ତୁଷ ବାହାରୁଛି, କୁଣ୍ଡା ବାହାରୁଛି, ଏଭଳିଆ ଅପରିଷ୍କାର ଜିନିଷ ବାହାରୁଛି। ଅପରିଷ୍କାର ଜିନିଷ ଯଦି ଅଙ୍ଗନବାଡ଼ି ସବୁଠୁ ଛୋଟ ପିଲା, ସେମାନେ ଯଦି ଏଭଳିଆ ଖାଦ୍ୟ ଦିଆଯାଏ, ତାହେଲେ ନିହାତି କିଛି ତକଲିଫ ହେବ। ତକଲିଫ ହେଲେ ସେମାନେ ଦାୟୀ କିଏ ହେବେ? ଏ ନେଇ ସେଇଟା ତ ସିଆଡ଼ୁ ଆସୁଛି ପ୍ୟାକ୍ ହେଇକି, ଆମେ ଆସିଲା ତ ଦେଇ ଦେଉଛୁ, ହେଲା କି? ଆଉ ତାପରେ ସେମାନେ ଯଦି ରଖିକି ଇଏ କରୁଥିବେ, ପୋକ ହେଇଥିବ, ସେଇଟା ପୋକ ହେଇଥିବ। ମୁଁ ଆଉ ସେ କହିପାରିବି କ'ଣ ସେ ବିଷୟରେ? ସେ ଯଦି 15 ଦିନ, ମାସେ ରଖିକି ସେ ଜିନିଷକୁ ଇଏ କରିବେ, ପୋକ ତ ନିଶ୍ଚୟ ହେବ ନା। ସେଠୁ ପୁଣି ପ୍ୟାକ୍ ହେଇକି ଆସିଥିବ କେବେକାର କ'ଣ। ଏଠାରେ ଛୁଆମାନଙ୍କ ଜୀବନକୁ ନେଇ ଖେଳ ଖେଳୁଥିବାର ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହିଁକି ଏହି ଘଟଣା ଉପରେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନାହାନ୍ତି, ତାହାକୁ ନେଇ ବର୍ତ୍ତମାନ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ଖାଲି ସେତିକି ନୁହେଁ, ଏହି ଅଙ୍ଗନବାଡି କେନ୍ଦ୍ରର ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀ କାବେରୀ ମଲ୍ଲିକ ପିଲାମାନଙ୍କୁ ଠିକ୍ ସମୟରେ ପାଠ ମଧ୍ୟ ପଢ଼ାଉନାହାନ୍ତି। ଏହା ସହିତ ପିଲାମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟକୁ ଆତ୍ମସାତ କରୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଖାଲି ସେତିକି ନୁହେଁ, ସରକାରୀ ନିୟମକୁ ନ ମାନି ବିଭିନ୍ନ ସମୟରେ ନିଜ ମନ ମୁତାବକ ଅଙ୍ଗନବାଡି କେନ୍ଦ୍ରକୁ ପରିଚାଳନା କରୁଥିବା ବେଳେ କୌଣସି ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ଛୁଟିରେ ମଧ୍ୟ ରହୁଛନ୍ତି ଏହି କର୍ମୀମାନେ। ଏଠାରେ ଅଙ୍ଗନବାଡି କର୍ମୀ ଜଣକ ନିଜେ ଶେଷରେ ସ୍ୱୀକାର କରିଥିଲେ ଯେ ସେ କାହାକୁ ନ ଜଣାଇ ଏଭଳି ଛୁଟି ରହିଥିଲେ। ତେବେ ଏଠାରେ ଅଙ୍ଗନବାଡି କର୍ମୀଙ୍କୁ ପଚରା ଉଚରା ପରେ ସେ ସବୁ ସତ ଓଗାଳିଥିଲେ। ତେବେ ଏ ସମ୍ପର୍କରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସୁପରଭାଇଜରଙ୍କୁ ପଚାରିବାରୁ ସେ ଉକ୍ତ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଏଠାରେ ଏହି ଅଭିଯୋଗମାନଙ୍କୁ ଭିତ୍ତି କରି ଉପରିସ୍ଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଉଭୟ ଅଙ୍ଗନବାଡ଼ି କର୍ମୀ ଓ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଯେ ଶାଢ଼ୀ ଯେ ଶାଢ଼ୀ। No sale, no payment. Credit up to 50 lakhs. Selling company race. Franchise outlet ପାଇଁ ଯୋଗାଯୋଗ କରନ୍ତୁ।